Morning such the day. ଯେପରି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଗୋକର୍ଣ୍ଣ ମାତୃ ଗର୍ଭରେ ସେ ସମସ୍ତ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତକୁ ଅଧ୍ୟୟନ କରି ଆସିଥିଲେ। କାଳକ୍ରମେ ଗୋକର୍ଣ୍ଣ ତପସ୍ୟା କରିବା ପାଇଁ ବାହାରିଲେ, କିନ୍ତୁ ଧୁନ୍ଧୁକାରୀ ତାର ମାକୁ କୂଅରେ ନେଇ ଫିଙ୍ଗିଦେଲା। କହିଲା, ଏଇଟା ମରିଗଲେ ସମସ୍ତ ଟଙ୍କା ପଇସାରେ ମୁଁ ଅଧିକାରୀ ହେଇଯିବି, କାହିଁକି ନା ଏଇଟା ଚାବି ରଖୁଛି। ନିଜର ମାକୁ ନେଇ କୂଅରେ ପକେଇଦେଲା। ମା କୂଅରେ ପଡି ମଲା। ବାପା ଦେଖିଲେ କେତେବେଳେ ମତେ ମାରିଦବ। ଆତ୍ମଦେବ ତପସ୍ୟାକୁ ପଳେଇଲେ। କାଳକ୍ରମେ ପିଲାଟି ଯୌବନରେ ପଦାର୍ପଣ କଲା। ଯୌବନ ପରିସରରେ, ଯୌବନ ଅବସରରେ ଧୁନ୍ଧୁକାରୀ ସବୁ ବିଟପୀ ମାନେ, ଦେହଜୀବୀ ମାନଙ୍କୁ ଆଣି ଗୃହରେ ରଖିଲା। ଦେଖିଲେ ଅନର୍ଜିତ ଧନ ଏଇ ବ୍ରାହ୍ମଣର। ସମସ୍ତେ ମିଶି ବିଟପୀ ମାନେ ବାଉଁଶ ପକେଇ ବେକରେ ମାରିଦେଲେ ଆଉ ଧନ ନବା ପାଇଁ ପ୍ରଚେଷ୍ଟା କଲେ। ତଥାପି ମଲା ନାହିଁ। ଯେହେତୁ ମରଣ ହେଲା ନାହିଁ, ମୃତ୍ୟୁ ହେଲା ନାହିଁ, କଣ କଲେ? ପୁନରାୟ ତା ବେକରେ, ତା ପେଟ ଉପରେ, ତା ଗୋଡରେ ବାଉଁଶ ପକେଇ ନିଆଁ ଜାଳିଦେଲେ। ଛଟପଟ ଛଟପଟ ହେଇକିରି ଧୁନ୍ଧୁକାରୀଙ୍କର ମୃତ୍ୟୁ ହେଇଛି। କାଳକ୍ରମେ ସବୁ ଧନରତ୍ନ ବହି ନେଇଯାଇଛନ୍ତି ଦେହଜୀବୀମାନେ। ପର ମୁହୂର୍ତ୍ତରେ ଯେତେବେଳେ ଆତ୍ମଦେବ ତପସ୍ୟା ସାରି ଫେରିଲେ, ଦେଖିଲେ ଆଉ ସଂସାରରେ ତାଙ୍କର କେହି ନାହାନ୍ତି। ନା ଘର ଅଛି, ନା ବାପ, ନା ମା, ନା ଭାଇ। ସେଇଠାରେ ତପସ୍ୟା କଲେ। ଦେଖିଲେ ଏମାନେ ଗଲେ କୁଆଡ଼େ? ଯେହେତୁ ସିଦ୍ଧ ସନ୍ଥ ହେଇସାରିଛନ୍ତି ଗୋକର୍ଣ୍ଣ, ତପସ୍ୟା କରି ଦେଖିଲେ ମା କୂଅରେ ପଡ଼ି ପ୍ରେତ ହେଇ ରହିଛି। ବାପ ତପସ୍ୟାରେ ଯାଇଥିଲେ, ବାଘ ଖାଇଗଲା। ତୃତୀୟ ଧୁନ୍ଧୁକାରୀକି ଯେତେବେଳେ ଦର୍ଶନ କରିବ, ଭାଇ, ମୁଁ ଏଇ ଗଛରେ ଅଛି, ମୁଁ ଆଉ କାହାକୁ ଦର୍ଶନ କରିପାରୁନାହିଁ, ମତେ କେହି ଆଉ ପ୍ରେତ ଜଗତରେ ଭରୁନାହାନ୍ତି, ମୁଁ ଏବେ ପାଣି ପାଉନାହିଁ କି ପଣା ପାଉନାହିଁ, ମତେ ଟିକେ ଉଦ୍ଧାର କର ଭାଇ, ଉଦ୍ଧାର କର। ନିଜେ ଗୋକର୍ଣ୍ଣ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା